ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆମର ଯେହେତୁ ଆନିଭର୍ସରୀ ଥିଲା, ମୁଁ ସେଥିପାଇଁ ଗୋଟେ କ୍ଷୀର ପୋଡ଼ ପିଠା ବନେଇଥିଲି। ତ ଦେଖନ୍ତୁ, ଏମିତି ହିଁ ବାସୁମତୀ ଚାଉଳ ନେବେ ଆଉ ତାପରେ ମୁଁ ଗୋଟେ ନଡ଼ିଆ ନେଇଯାଇଥିଲି। ତ ନଡ଼ିଆରୁ ପାଣି ବାହାର କରି ତାକୁ କୋରେଇକି ରଖିବେ ଆଉ ତାପରେ କିଛି ଛୋଟ ଛୋଟ ପିସ୍ କରିକି କାଟିକି ରଖିବେ। ତାପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁ ନେଇଥିଲି ଆଉ ଆଲମଣ୍ଡ ଏମିତି ଛୋଟ ଛୋଟ କରିକି କାଟି ଦେଇଥିଲି। ଦେଖନ୍ତୁ, କାରଣ ଏତେ ବଡ଼ ବଡ଼ ଆଲମଣ୍ଡ ତ ପଡ଼ିପାରିବନି, ତ ସେଥିପାଇଁ ମୁଁ ଛୋଟ ଛୋଟ କରି କାଟିଥିଲି। ଆଉ ଏଠି ନଡ଼ିଆ କିଛି କୋରେଇ ଦେଲି। ଦେଖିକି ଆପଣ କ୍ୱାଣ୍ଟିଟି ଅନୁସାରେ, ଜନ୍ତୁନି ଯେତିକି କରିବେ ସେଇ କ୍ୱାଣ୍ଟିଟି ଅନୁସାରେ ନଡ଼ିଆ ନେବେ। ଏଠି ମୁଁ କାଜୁ, ଆଲମଣ୍ଡ ଆଉ ନଡ଼ିଆ କୋରା ଆଉ ଛୋଟ ଛୋଟ କରି ନଡ଼ିଆ ପିସ୍ କରିକି ରଖିଲି, କାରଣ ନଡ଼ିଆଟା ଯେହେତୁ ଟିକେ କଷି ଥିଲା ତ ସିଏ ଏମିତି ହିଁ ହେଲା, ତ ସାଇଜ୍ରେ କିଛି ପିସ୍ ଗୁଡ଼ାକ ଆସିଲାନି। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ଚାଉଳକୁ ଧୋଇ ଦେଇଛି। ଏମିତି ହିଁ ଚାଉଳକୁ ଭଲସେ ଧୋଇଦେବେ। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଚାଉଳ ନେଲି। ତ ଚାଉଳ ପରେ ନଡ଼ିଆ ଯେଉଁ କୋରେଇକି ରଖିଥିଲି ତାକୁ ନେଲି। ତାପରେ ଚିନି, ଆପଣ ଯେତିକି ଚାଉଳ ନେଇଥିବେ, ଯେମିତିକି ମୁଁ ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଥିଲି, ତ ସେଇ ଅନୁସାରେ 1/3 ଚିନି ନେବେ କିମ୍ବା ଫୁଲ୍ ଚିନି ବି ନେଇପାରିବେ। ଆଉ ହାଫ୍ ଗ୍ଲାସ୍, ସେଥିରେ ହାଫ୍ କପ୍ କ୍ଷୀର ନେବେ। ଏତିକି ହିଁ। ଯେହେତୁ ମୁଁ ଏଇ କପ୍ରେ ନେଇଥିଲି ଚାଉଳ, ତ ଚାଉଳର କ୍ୱାଣ୍ଟିଟି ଦେଖିକି ତାର ହାଫ୍ ଆପଣ କ୍ଷୀର ନେଇପାରିବେ। ତାହେଲେ ହିଁ ବ୍ୟାଟରଟି ସ୍ମୁଥ୍ ଆଉ ଭଲ ଆସିବ, ଯେତିକି ଆସିବା କଥା। ତ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଏମିତି ହିଁ ଆସିଲା ଆଉ ମୁଁ ଯେମିତି ହିଁ ଦେଖାଉଛି ସେତିକି ରହିବା ଦରକାର। ତାହେଲେ ଯନ୍ତଣୀଟା ଆମର ପରଫେକ୍ଟ ହେବ, ପିଠା ପରଫେକ୍ଟ ହିଁ ବନିବ। ତାପରେ ମୁଁ କଡ଼େଇରେ କିଛି ଘିଅ ନେଇଯାଇଥିଲି, ଯେଉଁଟା ଦେଶୀ ଘିଅ ଘରେ ତିଆରି ହୁଏ। ତ ତାପରେ ଡ୍ରାଏ ଫ୍ରୁଟ୍ସ ପକାଇ, କାଜୁ ଆଲମଣ୍ଡ ପକାଇ କିଛି ସମୟ ଭାଜି ଦେଇଥିଲି। ଆଉ କିଛି ସମୟ ଭାଜିଲା ପରେ ଯେମିତି ରେଡ଼୍ ହେଇକି ଆସିବ, ବେଶୀ ରେଡ଼୍ ହେବନି, ତ ହାଲକା ରେଡ଼୍ ହେଇକି ଆସିଲେ ସେଥିରେ ତେଜପତ୍ର ପକାଇବେ। ଗୋଟେ ହଉ, ଦୁଇଟା ହଉ, ଯାହା ବି ହଉ, ତେଜପତ୍ର ପକାଇବେ। ତାପରେ ଯେଉଁ କପ୍ରେ ଆପଣ ଚାଉଳ ନେଇଥିବେ, ତ ସେଇ କପ୍ରେ କ୍ଷୀର ନେବେ। ତ ଯଦି ଚାଉଳ ଗୋଟେ କପ୍ ନେଇଛନ୍ତି, ତାହେଲେ 4 କପ୍ କ୍ଷୀର ନେବେ। ତାହେଲେ ମୁଁ ଏଠି ଗୋଟେ କପ୍ ଚାଉଳ ନେଇଥିବାରୁ 4 କପ୍ କ୍ଷୀର ନେଲି। ତ କ୍ଷୀର ଦେଇଦେଲି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇବାକୁ ଛାଡ଼ିଦେଲି। ତ ଟିକେ ଫୁଟି ଆସିବା ପରେ ମୁଁ ଏଠି ଯେଉଁ ଛୋଟ ଛୋଟ ପିସ୍ କରି ରଖିଥିଲି ନଡ଼ିଆ ପକାଇଥିଲି। ତାପରେ ଅଳେଇଚ ମୁଁ ଛେଚିକି ରଖିଥିଲି, ତ ତାକୁ ମଧ୍ୟ ପକାଇ ଦେଇଥିଲି। ତାପରେ ସ୍ଲୋ ଫ୍ଲେମ୍ କରି ତ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ମୁଁ ଯେମିତି ହିଁ କରୁଛି, ଆପଣ ଦେଖନ୍ତୁ, ସେମିତି ହିଁ କରିବେ। ତାପରେ ମୁଁ ଏପଟେ କଦଳୀ ପତ୍ର ଧୋଇକି ଭଲସେ ରଖିଦେଇଥିଲି, କାରଣ କଦଳୀ ପତ୍ରରେ ଭଲ ହିଁ ପିଠା ହେଇପାରିବ। ଏପଟେ ଏ ଫୁଟି ଆସିଲାଣି। ତ କିଛି ସମୟ ଫୁଟିବା ପରେ ତେଜପତ୍ରକୁ ସେଥିରୁ କାଢ଼ିଦେବେ, କାରଣ ଯାହା ଫ୍ଲେଭର ଆସିବା କଥା ପଳେଇ ଆସିଥିବ। ତ ତେଜପତ୍ର ନ ରଖି ସେଥିରୁ କାଢ଼ିଦେବେ। ତାପରେ ଧୀରେ ଧୀରେ ଯେଉଁ ବ୍ୟାଟରଟି ପ୍ରସ୍ତୁତ କରିଥିବେ, ସେଇଟା ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଦେବେ, ଯାହାଦ୍ୱାରା କି ଭଲ ଭାବରେ ଯନ୍ତନୀଟି ହେବ ଆଉ ସେଥିରେ ଗେଟା ରହିବନି, କିଛି ଟାଣ ହେଇକି ରହିବନି। ତ ଅଳ୍ପ ଅଳ୍ପ ଦେବେ, ଗୋଳେଇବେ, ଅଳ୍ପ ଅଳ୍ପ ଦେବେ, ଗୋଳେଇବେ। ଆଉ ମନେ ରଖିବେ, ଗ୍ୟାସ୍ ପୁରା ସ୍ଲୋରେ ଥିବ। ଅଳ୍ପ ଅଳ୍ପ ଦେଉଥିବେ, ଗୋଳଉଥିବେ। ଦେଖନ୍ତୁ, ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ତ 90% ମୋର ତ ଠିକ୍ ଅଛି, ଅଳ୍ପ ଗୋଟେ ଗୋଟେ ଗେଟା ରହିଯାଇଛି। ତାପରେ ଏପଟେ ଗୋଟେ କରେଇ ନେଇ ସେଥିରେ କିଛି ଘିଅ, ଘିଅ ହିଁ ମାରିବେ, ଯେଉଁଟାକି ଭଲ ହେଇପାରିବ ପିଠା। ତ ମୁଁ ଏଠି ହାତରେ ଘିଅ ମାରିଦେଇଛି କରେଇରେ। ଆପଣ ଚାହିଁଲେ ବ୍ରସ୍ ୟୁଜ୍ କରି ବି ମାରିପାରିବେ। ତାପରେ ଦେଖନ୍ତୁ, ଯନ୍ତଣୀଟି ବହୁତ ବଢ଼ିଆ ସେ ପ୍ରିପେୟାର ହେଇଯାଇଛି ଆଉ ମୁଁ ଯେତିକି ଦେଖାଉଛି ସେତିକି ରହିବା ଦରକାର। ତ ବହୁତ ବଢ଼ିଆ ସେ ହେଇଯାଇଛି। ତ ଏମିତି ହିଁ ରହିବା ଦରକାର, ଯେଉଁଟାକି ପରଫେକ୍ଟ ରହିଛି। ତ ତାପରେ ମୁଁ ଏପଟେ କଦଳୀ ପତ୍ରରେ ମଧ୍ୟ ତେଲ ମାରି ସେଟ୍ କରିଦେଇଛି କରେଇରେ। ତ ତେଲ ହିଁ ମାରିଲେ ଯେମିତି ପିଠାଟି ହେବା ପରେ, ପୋଡ଼ିବା ପରେ ସେଇଟା ଯେମିତି ଉଠିଯିବ। ତାପରେ ମୁଁ ଯନ୍ତଣୀକି କଦଳୀ ପତ୍ର ଉପରେ ଦେଇଦେଇଛି। ଯନ୍ତଣୀ ସବୁ ଦେବା ପରେ ତ ଆପଣ ତେଲ ହାତ ହେଉ କିମ୍ବା ପାଣି ହାତ ମାରିକି ତାକୁ ଟିକେ ସାଇଜ୍ କରିବେ, ଥାପି ଦେବେ, ଗୋଟେ ସାଇଜ୍ ହେଇକି ରହିବ। ପାଣି ୟୁଜ୍ କରିପାରିବେ କିମ୍ବା ଘିଅ ହାତରେ ଲଗେଇ ତାକୁ ସାଇଜ୍ କରିପାରିବେ। ସାଇଜ୍ କଲା ପରେ ତା ଉପରେ ଗୋଟେ କଦଳୀ ପତ୍ର ଦେବେ ଆଉ ସେ କଦଳୀ ପତ୍ରରେ ମଧ୍ୟ କିଛି ଘିଅ ମାରିଦେବେ। ତାପରେ ଭଲସେ ଏମିତି ଗୋଟେ ଟାଣ ଜାଗାରେ ଘୋଡ଼େଇକି ରଖିବେ, ଯେମିତି ଏୟାର ନ ଯିବ ତା ଭିତରକୁ, ଟାଇଟ୍ ହେଇକି ରହିବ। ତ ମୁଁ ଗୋଟେ ଘଣ୍ଟା ରଖିବା ପରେ ତ ପିଠାଟି ହେଇସାରିଛି। ତ ମୁଁ ଏଥରକ କାଢ଼ିଦେଲି ତା ଉପରୁ। ତ ମୋର ଯେହେତୁ ଟିକେ ବଡ଼ ପିଠା ଥିଲା, ମୁଁ ଗୋଟେ ଘଣ୍ଟା ତାକୁ ସ୍ଲୋ ଫ୍ଲେମ୍ରେ କରିଥିଲି, ବହୁତ କମ୍ ଫ୍ଲେମ୍ରେ। ତ ତାପରେ ମୁଁ କ'ଣ କଲି, ଯେଉଁ ଉପର ପଟକୁ ଓଲଟେଇ ଦେଇଥିଲି। ତ ଆଉ ଗୋଟେ ଜାଗାରେ ଓଲଟେଇକି ପୁଣି ତା ଉପରେ କଦଳୀ ପତ୍ର ଥୋଇକି ତ ରଖିଦେଇଥିଲି 35ରୁ 40 ମିନିଟ୍ ପର୍ଯ୍ୟନ୍ତ। ପୁରା ସିମ୍ କରିକି ମୁଁ ରଖିଥିଲି। ଦେଖନ୍ତୁ, 40 ମିନିଟ୍ ପରେ ଖୋଲିବା ପରେ ପିଠାଟି ଏମିତି ହେଇଥିଲା। ତ ପରଫେକ୍ଟ ହେଇକି ଆସିଥିଲା। ତ କଦଳୀ ପତ୍ରକୁ ତାପରେ ଧୀରେ ଧୀରେ କାଢ଼ିଦେବେ। ତ ଆପଣ ଚାହିଁଲେ ପିଠାଟିକୁ ମଝିରେ ମଝିରେ ଟୁଥପିକ୍ କିମ୍ବା କିଛି ଛୁରୀ ଦ୍ୱାରା, ଯାହାଦ୍ୱାରା ବି ହେଉ, ସରୁ ଜିନିଷ ଦ୍ୱାରା ଆପଣ ଟେଷ୍ଟ କରିପାରିବେ ହେଇଛି କି ନାହିଁ। ଯଦି ଯନ୍ତଣୀ ଲାଗିଲା, ତାହେଲେ ଜାଣିବେ ଯେ ପିଠାଟି ହେଇନି। ଯଦି ନ ଲାଗିଲା, ଜାଣିବେ ପିଠାଟି ହେଇଯାଇଛି। ତାପରେ ମୁଁ ଏଠି କାଟିଦେଲି। ବହୁତ ସୁନ୍ଦର ଭାବେ ହେଇଯାଇଛି, ଦେଖନ୍ତୁ। ତ କିଛି କଞ୍ଚା, ଭିତର କଞ୍ଚା ନାହିଁ, ଭଲସେ ପୋଡ଼ି ଯାଇଛି ତଳ ଉପର ଦୁଇ ପଟ ସାଇଡ଼୍। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ହେଇଛି। ତ ମୁଁ ଗୋଟେ ପିସ୍ କୁ ଦୁଇ ପିସ୍ କରିକି କାଟିଛି ଆଉ ଗୋଟେ ପିସ୍କୁ ଚାରି ପାଞ୍ଚ ପିସ୍ରେ କାଟି ଦେଇଛି। ତ ଆପଣ